ଆତ୍ମା ସମ୍ବନ୍ଧୀୟ ଜ୍ଞାନ ସବୁବେଳେ ଯେତେବେଳେ ଆପଣ ହଜିଯିବେ, ସେ ସାଧନ କରିବେ, ସ୍ୱଧାୟ କରିବେ, ଆତ୍ମଜ୍ଞାନ ଥିବା ପୁସ୍ତକମାନ ପଢ଼ିବେ। ସ୍ୱଧାୟ ଅର୍ଥ ସ୍ୱ ଯୁକ୍ତ ଅଧାୟ, ସ୍ୱଧାୟ ସ୍ୱ ଅର୍ଥ ନିଜେ, ନିଜେ ନିଜକୁ ଅଧ୍ୟୟନ କରିବା, ନିଜକୁ ପଢ଼ିବା, ନିଜକୁ ଜାଣିବା। ମୁଁ କିଏ, ମୁଁ କେଉଁଠୁ ଆସିଛି, ମୋର ପରିଚୟ କ'ଣ, ମୋତେ କ'ଣ କରିବାକୁ ହେବ, ଏ ମାନବ ଜନ୍ମ ଦୁର୍ଲଭ ଜନ୍ମରେ ମୁଁ କେମିତି ମୁକ୍ତି ହେବି। ମୁଁ କ'ଣ ଆସିଥିଲି, କାଲି ଶିଶୁ ଥିଲି, ତାପରେ ଯୌବନ ହେଲି, ତାପରେ ପୌଗଣ୍ଡ ଅବସ୍ଥା ଆସିଲା, ତାପରେ ବୃଦ୍ଧା ଅବସ୍ଥା ଆସିଲା, ପିଲା ଛୁଆ ଜନ୍ମ ହେଲି, ଜନ୍ମ କଲି, ସଂସାରରେ ଯେତେକ ପାପକୁ ଅର୍ଜିଲି, ଧନ ଧନ ପଛରେ ଗୋଡ଼େଇ ଗୋଡ଼େଇ ମଲି, ଶେଷକୁ କ'ଣ ନେଇକି ଯିବି? କିଏ ନେଇକି ଗଲାଣି? ଗଲେଣି ତୋ ସଙ୍ଗତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନରେ, ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ଧନ। ଆପଣ ଦେଖୁଥିବେ ଆପଣଙ୍କ ସଙ୍ଗରୁ କେତେ ଲୋକ ଗଲେଣି, କିଏ କ'ଣ ନେଇକି ଗଲା? କିଛି ନେବେ ନାହିଁ, ସବୁ ଛାଡ଼ିକି ଯିବେ। ହେଲେ ନେବେ କ'ଣ? ଏଇ ଜ୍ଞାନ, କେବଳ ଏଇ ଆତ୍ମଜ୍ଞାନ, ଏଇ କେବଳ ସାଙ୍ଗରେ ଯିବ। ଏକୁ କେହି ଭାଗ ନେଇପାରିବେନି। ଆପଣ ଗୋଟେ ଓଜନିଆ ଜିନିଷ ଘରେ ଅଛି, କହିବେ ବାବୁରେ ଟିକେ ଟେକିଦେଲୁ, ଧନରେ ଟିକେ ଟେକିଦେଲୁ, କିଏ ଟେକିଦେବ? ହେଲେ ଶରୀର କଷ୍ଟ, ଶରୀର ଯେତେବେଳେ ରୋଗାଗ୍ରସ୍ତ ହେଇଥିବ, ଆପଣଙ୍କର ଯେତେ ଟଙ୍କା ପଇସା ଥାଉ କେହି କଷ୍ଟ ନେବେନି। ଶରୀର ଯେତେବେଳେ କଷ୍ଟ ପାଉଥିବ, ଶେଷ ସମୟରେ କେହି କଷ୍ଟ ନେବେନି। ତେଣୁ ବେଳ ହଁ ସାବଧାନ, ନିଜେ ନିଜର ରକ୍ଷାକର୍ତ୍ତା, ନିଜେ ନିଜକୁ ରକ୍ଷା କରିବ, କେହି କାହାକୁ ରକ୍ଷା କରନ୍ତିନି। ନିଜର କର୍ମ ନିଜକୁ ରକ୍ଷା କରିବ। କର୍ମ, ଆମେ ଯେଉଁ କର୍ମ କରୁଛନ୍ତି, ଯେଉଁ ପ୍ରତ୍ୟେକ ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ କର୍ମ କରୁଛନ୍ତି, କିନ୍ତୁ ମୁକ୍ତି ପାଇଁ କର୍ମ କାହିଁ? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ଅକର୍ମ, ଅକର୍ମେ ବାସୁଦେବ ପ୍ରୀତି। ସେ ଯେଉଁ ଅକର୍ମ ମାନ ଗୁଡ଼ାକ ବ୍ରହ୍ମକର୍ମ ମୁଁ ସବୁ କହିଯାଉଛି, ଏସବୁ ଆତ୍ମାର କର୍ମ। ପ୍ରତ୍ୟେକ ଦିନ ଯୋଗ କରିବା, ପ୍ରଣବ ଜପ କରିବା, ଆଉ ଚକ୍ରଭଜନ ସାଧନ କରିବା, ନିଜକୁ ନିଜେ ଶାସନ କରିବା, ନିଜର ଏ ବିଶୃଙ୍ଖଳିତ ଅସଂଯମିତ ମନକୁ ସଂଯମିତ କରିବା। ଆମେ ନିର୍ମଳ ମନ, ସ୍ୱଚ୍ଛ ପବିତ୍ର ମନ ନେଇ, ନିର୍ବିକାର ମନ ନେଇ, ହିଂସା କପଟ ଲୋଭ ମୋହ ମଦ ମାତ୍ସର୍ଯ୍ୟରୁ ଦୂରରେ ରହିବା, ତାହେଲେ ଆମ ମନରେ ସ୍ଥିରତା ଆସିବ। ମନ ଯଦି ସ୍ଥିର ରୁହେ, ଶରୀର ସ୍ଥିର। ଶରୀର ଯଦି ସ୍ଥିର ହେଲା, ପ୍ରାଣ ସ୍ଥିର। ପ୍ରାଣ ସ୍ଥିର ହେଲା, ମନ ସ୍ଥିର, ତାପରେ ଆତ୍ମା ପାଖରେ ପହଞ୍ଚିବ। କେତେ ସୁନ୍ଦର କଥା ଭିତରେ ଅଛି। ଆତ୍ମଜ୍ଞାନ ପାଇଗଲେ ତାପରେ ଆସିଲା ସ୍ୱତନ୍ତ୍ର ବିଚାର। ସ୍ୱତନ୍ତ୍ର ବିଚାର ଅର୍ଥ ସ୍ୱତନ୍ତ୍ରତା, ନିଜ ଭିତରେ କାହାର ପର ଗୋଡ଼ାଣିଆ ହେବା ନାହିଁ, ପର ବୁଦ୍ଧିରେ ଚାଲିବା ନାହିଁ। ଯାହା ମିଳିବ ନିଜ ବୁଦ୍ଧିରେ ଘାସ କାଟିବା ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବା ନାହିଁ, କଥାରେ ଅଛି। ନିଜେ ଯାହା ପାରିବା, ଯେତିକି ଆମର ରୋଜଗାର ପନ୍ଥା ପାଖରୁ ଘରର କର୍ମ, ନିତ୍ୟ କର୍ମ ନିଜ ବୁଦ୍ଧିରେ ଆମେ ସବୁ କରିବା। ଆମେ ଟାଉଟରି, ଚୋରି, ମିଛ ଏସବୁ କୁକର୍ମ ଗୁଡ଼ା କରିବା ନାହିଁ। ନିଜେ ପରିଶ୍ରମୀ ହେବା, ନିଜର କର୍ମ, ନିଜର ଜୀବିକା ନିର୍ବାହ ପାଇଁ ଆମେ ପରିଶ୍ରମ କରିବା। ଯାହାକୁ ଯେଉଁ ପ୍ରକାରର ରୁଚି, ଯିଏ ଚାକିରି କରିଛି, କିଏ ବ୍ୟବସାୟ କରୁଛି, କିଏ ଚାଷ କରୁଛି, ଯିଏ ଯେମିତି ଉପାୟରେ ସତ୍ ଉପାୟରେ ଧନ ଉପାର୍ଜନ କରିବା ଆମର ଜୀବିକା ନିର୍ବାହ ପାଇଁ। ଆମେ ଯଦି ପରର ଗୋଡ଼ାଣିଆ ହୁଅନ୍ତି କେମିତି? ଆମକୁ ଯଦି ଦୁଃଖ ପଡ଼େ, ଆମେ ଯାଆନ୍ତି ଆଜି ଟିକେ ଜାତକଟା ଦେଖି ଆସିବା, ଜ୍ୟୋତିଷ ପାଖକୁ ଯାଆନ୍ତି। ଦୁଃଖ ପଡ଼ିଛି, ଗ୍ରହ ପଡ଼ିଲାଣି, ଜ୍ୟୋତିଷ ପାଖକୁ ଯାଆନ୍ତି। ଜ୍ୟୋତିଷ ଯାହା କହନ୍ତି ତା କଥା ବି ମାନନ୍ତି। ଭଗବାନଙ୍କ ପାଖରେ, ଶିବ ପାଖରେ ରୁଦ୍ରାହସ୍ୟ କରିବା, 108 ନଡ଼ିଆ ପିଟିବା, 108 ବେଲପତ୍ର ଚଢ଼େଇବା ଇତ୍ୟାଦି କରନ୍ତି। ସେଥିରେ ଯଦି ଭଲ ନହେଲା, ତାପରେ କ'ଣ କରନ୍ତି? ଡାକ୍ତର କତିକି ଯାଆନ୍ତି, ବୈଦ୍ୟ କତିକି ଯାଆନ୍ତି। ଏମିତି ଆମେ ଭ୍ରମରେ ପଡ଼ିଯାଆନ୍ତି, ଜୀବନ ବିକଳେ କେଉଁଠିକି ଗଲେ ଭଲ ହେବି, କେଉଁଠିକି ଗଲେ ରାହା ମିଳିବ, କେଉଁଠିକି ଗଲେ ଶାନ୍ତି ପାଇବି, ସବୁଆଡ଼େ ଆମେ ଦୌଡ଼ି ଚାଲନ୍ତି, କିନ୍ତୁ ନିଜ ଉପରେ ଭରସା ନାହିଁ। ନିଜ ଉପରେ ଆମର କେତେ ଭରସା, କେତେ ଶକ୍ତି ଆମ ଭିତରେ ଅଛି, ଆମେ ତାକୁ ଜାଣିନାହାନ୍ତି। ଆମର ଏ ଜ୍ଞାନ ଭିତରକୁ ଗଲେ ଜାଣିବେ, ମୂଳାଧାରେ ବସତେ ଶକ୍ତି, ସହସ୍ରାରେ ସଦା ଶିବ। ମୂଳାଧାରରେ ଶକ୍ତିର ପୀଠ, ମାଙ୍କର ସ୍ଥାନ ମୂଳାଧାର, ଯିଏକି ଶକ୍ତି ଆଧାରିଣୀ। ଯେମିତି ନନାମାନେ କହନ୍ତି ପୂଜାରେ, ଆସୁଛି ଦଶହରା ପର୍ବ, ନନାମାନେ ପୂଜା କରିବେ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ, ଯେଉଁ ଦେବୀ, ସର୍ବଭୂତେଷୁ ସମସ୍ତଙ୍କ ଶରୀରରେ, ଭୂତ ଅର୍ଥ ଶରୀର, ସମସ୍ତଙ୍କ ଭୂତରେ ବିଦ୍ୟମାନ, ସେଇ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯେଉଁ ଦେବୀ ମା ରୂପରେ ସମସ୍ତଙ୍କ ଭିତରେ ବିଦ୍ୟମାନ, ସେଇ ଦେବୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏହିଭଳି ଭାବରେ ନନା ପାଠ କରି ଚାଲିଥିବେ, କିନ୍ତୁ ନନା ତ ମା ଦୁର୍ଗା ଦେବୀଙ୍କର ପୂଜା କରନ୍ତି, ମାଟିର ପ୍ରତିମାର ଦେବୀ। ସେ କହନ୍ତିନି ଯା ଦେବୀ ପ୍ରତିମାସୁ, କାହିଁକି ସର୍ବଭୂତେଷୁ କହନ୍ତି? ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ମା ରୂପରେ, ଶକ୍ତି ରୂପରେ, ଭଗ୍ନୀ ରୂପରେ ସେ ଆମରି ଭିତରେ ବିଦ୍ୟମାନ। ଆମର ମୂଳାଧାରରେ ମାଙ୍କର ଅବସ୍ଥାନ, ଯିଏକି ଗଣେଶ ବକ୍ରତୁଣ୍ଡିକ ସ୍ଥାନ ମଧ୍ୟ। ସିଆଡ଼କୁ ଯିବା ପରେ କହିବି। ଆମେ ନିଜ ଭିତରେ ଏତେ ଶକ୍ତି ଅଛି ଆମେ ଜାଣିପାରନ୍ତିନି, ନିଜର ଶକ୍ତି ସାମର୍ଥ୍ୟକୁ ଚିହ୍ନି ନାହାନ୍ତି। ଆମେ ବାହାରେ ଠାକୁରଙ୍କ ପାଖରେ ନେହୁରା ହେଉଛନ୍ତି, ବୈଦ୍ୟଙ୍କ ପାଖରେ ନେହୁରା ହେଉଛନ୍ତି, ଜ୍ୟୋତିଷଙ୍କ ପାଖରେ ନେହୁରା ହେଉଛନ୍ତି, ଡାକ୍ତରଙ୍କ ପାଖରେ ମୁଣ୍ଡ ପିଟୁଛନ୍ତି। ଏମିତି ନେଇକି ଆମର ଜୀବନ ଅତିବାହିତ ହେଉଛି। ସ୍ୱତନ୍ତ୍ରତା ନାହିଁ, ନିଜର ବୁଦ୍ଧି ନାହିଁ, ସବୁବେଳେ ପରବଦାଣିଆ ହେଇ ଚାଲିଛି। ତାପରେ ସମାଜ ସେବା, ସମାଜର ଆମେ ସେବା କରିବା। ଯଦି ଏଇମିତି ଆମେ ବୁଝେଇ ବୁଝେଇ କିଛି ଲୋକକୁ ବୁଝାନ୍ତି, ସତ୍ କଥାର ଉପଦେଶ ଦିଅନ୍ତି, ଅହିଂସାର ନୀତିକୁ ଆମେ ତାଙ୍କ ପାଖରେ ପହଞ୍ଚାଇ ପାରନ୍ତି, ସତ୍ କଥା କହନ୍ତି, ସତ୍ୟର ବାଟ ଦେଖାନ୍ତି, ଆମେ ଅନ୍ଧବିଶ୍ୱାସ କୁସଂସ୍କାରରୁ ସେମାନଙ୍କୁ ଏଇ ସତ୍ୟ ପଥକୁ ଆଣି ସତ୍ୟର ସନ୍ଧାନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଜ ଆମ ପାଇଁ ଆଜି ଆଲୋକିତ ହେଇଯିବ। ଅନ୍ଧବିଶ୍ୱାସ କୁସଂସ୍କାର ସମସ୍ତଙ୍କ ଭିତରୁ ଦୂରେଇ ଯିବ, ସମସ୍ତେ ଜ୍ଞାନୀ ଗୁଣୀ ହେଇଯିବେ। କାହାରି ଭିତରେ ହିଂସା, ରାଗ, କ୍ରୋଧ, ଲୋଭ, ମୋହ ଆଉ ରହିବନି। ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ। ସମସ୍ତେ ଆପଣାର, ସମସ୍ତେ ପରର ଉପକାର କରିବେ, ପରର ମଙ୍ଗଳ କାମନା କରିବେ। କେହି ଆଉ କାହାକୁ ହିଂସା ଦେଖିବନି, କେହି କାହାକୁ ହିଂସା କରିବନି, କେହି କାହାର ଅମଙ୍ଗଳ ଚିନ୍ତା କରିବନି, କେହି କାହାର ଶତ୍ରୁତା ହେବେନି। ସମସ୍ତେ ଆଜି ଏକ ହେଇଯିବେ। ଏଇ ଯେମିତି ସମସ୍ତଙ୍କ ଭିତରେ ଆତ୍ମା ଏକ, ସେଇ ସମସ୍ତଙ୍କ ଭିତରେ ସେଇ ଭାବ, ସେଇ ଆତ୍ମାର ଭାବ, ମୁଁ ମୋ ଭିତରେ ଯେଉଁ ଆତ୍ମା, ତା ଭିତରେ ସେଇ ଆତ୍ମା, ସମସ୍ତଙ୍କ ଭିତରେ ସେଇ ଆତ୍ମା, ସମସ୍ତେ ସମାନ, ସମସ୍ତେ ଆମର ଭାଇ ଭାଇ, ସମସ୍ତେ ଆମେ ଗୋଟିଏ ପରିବାର। ସମାଜ ସଂସ୍କାର, ସଂସ୍କାର କେମିତି ଆସିବ? ଏ ତ କୁସଂସ୍କାର ଅନ୍ଧବିଶ୍ୱାସ ଭିତରେ ଆଜି ସମସ୍ତେ ବୁଡ଼ିକି ରହିଛନ୍ତି। ଆମେ ସଂସ୍କାରିତ କରିବାକୁ ହେଲେ ଆମକୁ ନିଜେ ଆଗେ ସଂସ୍କାରିତ ହେବାକୁ ପଡ଼ିବ। ଆମେ ସଂସ୍କାରିତ ହେଲେ, ଏ ଯେଉଁ ଜ୍ଞାନର ଅଧିକାରୀ ହେଲେ, ସଂସ୍କାର ଆମ ଭିତରେ ଆସିଲେ ଆମେ ଆଉ ଜଣକୁ ସଂସ୍କାର କରିପାରିବା, ଏ ସତ୍ୟର ପ୍ରଚାର ନିଶ୍ଚିତ ଭାବେ କରିପାରିବା। ଅନ୍ଧବିଶ୍ୱାସ କୁସଂସ୍କାର ଯେତେବେଳେ ତା ଭିତରୁ ବାହାରି ଯିବ, ସେ ଜଣେ ସୁନ୍ଦର ମଣିଷ ହେଇପାରିବ। ସମସ୍ତେ ସଂସ୍କାରିତ ହେଇଯିବେ, ସମସ୍ତେ ଆନନ୍ଦରେ ଜୀବନଯାପନ କରିବେ, ସମସ୍ତେ ହିଂସା, ଲୋଭ, ମୋହ, କାମ, କ୍ରୋଧରୁ ନିଜ ମନକୁ ଦୂରୀଭୂତ କରିଯିବେ। ସମାଜ ସେତେବେଳେ ସଂସ୍କାରିତ ହେବ ଯେତେବେଳେ ସମସ୍ତଙ୍କ ଭିତରୁ ଅନ୍ଧବିଶ୍ୱାସ କୁସଂସ୍କାର ଦୂରେଇ ଯାଇ ଏ ସତ୍ୟର ସନ୍ଧାନ ସମସ୍ତେ ପାଇବେ, ସମସ୍ତେ ସତ୍ୟର ପ୍ରତୀକ ହେଇଯିବେ, ସମସ୍ତେ ସତ୍ୟକୁ ଜାଣିଯିବେ, ସତ୍ୟକୁ ଜାଣି ନିଜ ଭିତରେ ପାଳନ କରିବେ, ନିଜ ଭିତରେ ଧାରଣ କରିବେ, ନିଜେ ସେହି ଆତ୍ମାର ଉପଲବ୍ଧି କରିପାରିବେ, ସମସ୍ତେ ସେହି ଅଖଣ୍ଡ ଶାନ୍ତିକୁ ପ୍ରାପ୍ତ କରିପାରିବେ। ସେତେବେଳେ ଯାଇ ସମାଜ ସଂସ୍କାର ହେଇଯିବ, ଏ ରାମରାଜ୍ୟ ହେଇଯିବ, ଏ ବିଶ୍ୱ ଭାତୃତ୍ୱ ସ୍ଥାପନ ହେଇଯିବ। ବସୁଧୈବ କୁଟୁମ୍ବକମ୍, ଯେମିତି ବସୁଦେବ ସମସ୍ତଙ୍କୁ ଗୋଟିଏ କୁଟୁମ୍ବ କରିଥିଲେ, ବସୁଦେବ କୁଟୁମ୍ବକ ହେଇଯିବ। ଏତିକି କହି ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ଜୟ ଜୟ।